ପୋଷା ବିଲେଇକୁ କରୋନା, ଗୋଟିଏ ଆଖି ବୁଝିଲା, ଅନ୍ୟଟି ଗୁରୁତର। ବିଲେଇର ମାଲିକଠାରୁ ବ୍ୟାପିଥିଲା କରୋନା। ପୋଷା ପଶୁଙ୍କଠାରୁ ଦୂରରେ ରହିବାକୁ ନିର୍ଦ୍ଦେଶ, ଧରିବା ମନା ଛୁଇଁବା ମନା। କରୋନା କାଳ ଭିତରେ ଆସିଲା ଏକ ନୂଆ ଖବର, ଏଥର ଏହା ମନୁଷ୍ୟଙ୍କୁ ନେଇ ନୁହେଁ ବରଂ ବିଲେଇକୁ ନେଇ। ନିକଟରେ ବ୍ରିଟେନରେ ଦୁଇଟି ପୋଷା ବିଲେଇଙ୍କୁ କରୋନା ହୋଇଥିବାର ରିପୋର୍ଟ ମିଳିବା ପରେ ବ୍ରିଟେନ ପ୍ରଶାସନ ତରଫରୁ ପୋଷା ପଶୁଙ୍କଠାରୁ ମାଲିକମାନଙ୍କୁ ଦୂରରେ ରହିବାକୁ କୁହାଯାଇଛି। ଆଉ ନିଜ ଘରେ ରହିଥିବା ବିଲେଇ ବା କୁକୁରକୁ ଧରିପାରିବେନି ବା ସ୍ନେହରେ ଆଉଁସି ପାରିବେନି। ବ୍ରିଟେନର ଏହି ବିଲେଇମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ସେମାନଙ୍କୁ ଭେଟନାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ସେମାନେ କୋଭିଡ୍ ଭୂତାଣୁ ଦ୍ୱାରା ସଂକ୍ରମିତ ବୋଲି ଜଣାପଡ଼ିଥିଲା। ଗୋଟିଏ ବିଲେଇକୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା ଓ ଅନ୍ୟଟିକୁ ଥଣ୍ଡା ଧରିବା ସହିତ ଆଖିରେ ଇନଫେକ୍ସନ୍ ହୋଇଥିଲା। ତେବେ ଟେଷ୍ଟ ପରେ ସେମାନେ କୋଭିଡ୍ ପଜିଟିଭ୍ ଜଣାପଡ଼ିଥିଲା, ଯାହା ସେମାନଙ୍କ ମାଲିକ କୋଭିଡ୍ ପଜିଟିଭ୍ ଥିବାରୁ ସଂକ୍ରମଣ ଡେଇଁଛି ବୋଲି କୁହାଯାଉଛି। ସଂକ୍ରମଣ ଅଧିକ ଥିବାରୁ ଏହା ମଧ୍ୟରୁ ଗୋଟିଏ ବିଲେଇ ମରିଯାଇଥିଲା। ପୂର୍ବରୁ ଚୀନରେ ମଣିଷଠାରୁ କୁକୁରମାନଙ୍କୁ କୋଭିଡ୍ ବ୍ୟାପିବାର ଦୃଷ୍ଟାନ୍ତ ମିଳିଛି। କେତେକ ଦେଶରେ କୁକୁର ଭଳି ଗୃହପାଳିତ ଏବଂ ବାଘ ଭଳି ବନ୍ୟଜନ୍ତୁଙ୍କୁ କୋଭିଡ୍ ସଂକ୍ରମଣ ହେବାର ଖବର ମିଳିଛି। କରୋନାର ପ୍ରଥମ ଫେଜ୍ରେ ପୋଷା ପଶୁମାନଙ୍କୁ କରୋନା ଭୂତାଣୁର ବାହକ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ଏହା କେବଳ ମଣିଷଙ୍କ ଶରୀରରୁ ସଂକ୍ରମିତ ହେଉଛି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ମଣିଷଙ୍କ ପାଖରେ ଅତି ନିକଟରେ ରହୁଥିବା ବିଲେଇ ପରି ପଶୁକୁ କରୋନା ସଂକ୍ରମଣ ହେବା ପରେ ବ୍ରିଟେନ ସହ ବିଶ୍ୱର ଅନ୍ୟାନ୍ୟ କରୋନା ସଂକ୍ରମିତ ଦେଶଗୁଡ଼ିକ ପଶୁମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।